ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରିୟ ରାନୀ ପଣ୍ଡା, ରାଣୀ ଦିଦି 2024-25 ବର୍ଷରେ କେଉଁ ଯାତ୍ରା ପାର୍ଟିକୁ ଯିବେ ତାହା ବର୍ତ୍ତମାନ ଫାଇନାଲ ହୋଇଯାଇଛି। ତେବେ ଏବର୍ଷ ଖଣ୍ଡଗିରି ମେଳାରେ ଯେଉଁ ନାଟକ ସୁପରହିଟ୍ ହୋଇଥିଲା, ସେ ନାଟକ ହେଉଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ବିପୁଳ ମାତ୍ରାରେ ଲୋକମାନଙ୍କର ଭଲ ପାଇବା ସାଉଁଟୁଛି। ରାଣୀ ଦିଦିଙ୍କର ଏ ବହି ନୁହଁ, ପୂର୍ବରୁ ବି ଇଷ୍ଟର୍ଣ୍ଣ କଳାପାଣିର କଳାବତୀ, ଯାତ୍ରା ଜୁଏଲ, ସ୍ୱର୍ଣ୍ଣ ମନ୍ଦିରର ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ଏସବୁ ହିଟ୍ ନାଟକ ଦେଇଛନ୍ତି। ତେବେ ଏ ବର୍ଷ 24-25 ବର୍ଷରେ ରାଣୀ ଦିଦି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ପବିତ୍ର ପାତ୍ରଙ୍କର ଅପେରା ରାଜଧାନୀରେ ଯୋଗ ଦେଉଛନ୍ତି ଏବଂ ରାଜଧାନୀ ଅପେରାରେ ମୁଖ୍ୟ ପରିଚାଳିକା ଭାବରେ ମଧ୍ୟ ରହିବେ। ତେବେ 24-25 ବର୍ଷର ତାଙ୍କର ନୂଆ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା, ଏହି ନାଟକଟି ମଧ୍ୟ ପୁରପଲ୍ଲୀରେ ଆଦୃତ ଲାଭ କରିବ। ରାଣୀ ଦିଦି 24-25 ବର୍ଷରେ ଯେଉଁ ପଦକ୍ଷେପ ନେଉଛନ୍ତି, ତାହାକୁ ନିହାତି ପୂରଣ କରିବେ ଏବଂ ଓଡ଼ିଶାର ଭଲ ପାଇବା ମଧ୍ୟ ସାଉଁଟିବେ। ରାଣୀ ଦିଦି ତାଙ୍କର ଚଲାପଥ କୁସୁମିତ ହେଉ, ଏତିକି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।